ଜୟ ଜଗନ୍ନାଥ। ବିଷ୍ଣୁ ସ୍ମୃତିରେ ଗୋଟିଏ ଶ୍ଲୋକ ଅଛି, ଯେଉଁଟା ଆପଣ ପ୍ରାୟ ସମସ୍ତେ ଜାଣିଥିବେ। ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାं ଗତୋପି ବା यः ସ୍ମରେତ୍ ପୁଣ୍ଡରୀକାକ୍ଷಂ ସ ବାହ୍ୟାଭ୍ୟନ୍ତରः ଶୁଚିः। ଅର୍ଥାତ୍ ଆପଣ ଅପବିତ୍ର ଅବସ୍ଥାରେ ଥାଆନ୍ତୁ ବା ପବିତ୍ର ଅବସ୍ଥାରେ ଥାଆନ୍ତୁ, ଯେକୌଣସି ଅବସ୍ଥାରେ ଥାଆନ୍ତୁ, ଯେତେବେଳେ ଆପଣ ପୁଣ୍ଡରୀକାକ୍ଷ ହରିଙ୍କୁ, ପୁଣ୍ଡରୀକ ମାନେ ପଦ୍ମ, ଅକ୍ଷ ମାନେ ଆଖି, ପୁଣ୍ଡରୀକାକ୍ଷ ମାନେ ପଦ୍ମଫୁଲ ଭଳିଆ ଆଖି ଯାହାର, ଯେଉଁ ହରିଙ୍କର, ଭଗବାନ ବିଷ୍ଣୁଙ୍କର, ଯେତେବେଳେ ଆପଣ ପୁଣ୍ଡରୀକାକ୍ଷ ଶ୍ରୀ ହରିଙ୍କୁ ସ୍ମରଣ କରନ୍ତି, ତତ୍କ୍ଷଣାତ୍ ଆପଣ ପବିତ୍ର ହୋଇଯାଆନ୍ତି। ତ ଏଇଟା ହେଉଛି ଏ ଶ୍ଲୋକର ଅର୍ଥ। ଅପବିତ୍ର ପବିତ୍ର ବା ସର୍ବାବସ୍ଥାಂ ଗତୋପି ବା यः ସ୍ମରେତ୍ ପୁଣ୍ଡରୀକାକ୍ଷମ୍ ସ ବାହ୍ୟ ଆଭ୍ୟନ୍ତର ଶୁଚି। ଅର୍ଥାତ୍ ତାର ବାହ୍ୟ ମାନେ ଶରୀର ପବିତ୍ର ହୋଇଯାଇଥାଏ, ଆଭ୍ୟନ୍ତର ମାନେ ତାର ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଅନ୍ତଃକରଣ ଚତୁଷ୍ଟୟ, ଇଏ ମଧ୍ୟ ପବିତ୍ର ହୋଇଯାଇଥାଏ, ତାର ମନ ଶୁଦ୍ଧ ହୋଇଯାଇଥାଏ। ତେଣୁ ଭଗବାନଙ୍କୁ ସ୍ମରଣ କରିଦେବା ମାତ୍ରେ ଆମେ ପବିତ୍ର ହୋଇଯାଆନ୍ତି। ତେଣୁ ଏ ଦୁନିଆରେ ନା ପବିତ୍ରୀକରଣ ପାଇଁ ବହୁତ କିଛି ସାଧନା ଅଛି। ଯେମିତିକି ଆମେ ଗଙ୍ଗା ସ୍ନାନ କରନ୍ତି ଆମର ଶରୀର ପବିତ୍ର ହେବା ପାଇଁ, ଯେମିତିକି ସୁନାକୁ ଶୁଦ୍ଧ କରିବା ପାଇଁ ତାକୁ ଅଗ୍ନିରେ ପକାଯାଏ। ତାପରେ ଘରକୁ ଯେମିତି ଆମେ ଝାଡ଼ୁ କରନ୍ତି, ପରିବାକୁ ଯେମିତି ଆମେ ଧୋଇକି ଶୁଦ୍ଧ କରୁଛନ୍ତି ପାଣି ଦ୍ୱାରା, ସେହିଭଳି ଭାବରେ ବିଭିନ୍ନ ପ୍ରକାର ଜିନିଷକୁ ଶୁଦ୍ଧ କରିବା ପାଇଁ ବିଭିନ୍ନ ପ୍ରକାରର ସବୁ ସାଧନା କରାଯାଏ। ତ ମନକୁ ଶୁଦ୍ଧ କରିବା ପାଇଁ ବହୁତ କିଛି ସାଧନା ଅଛି, କିନ୍ତୁ ସବୁଠାରୁ ବେଷ୍ଟ ସାଧନା ହେଉଛି ଭଗବାନଙ୍କୁ ସ୍ମରଣ କରିବା। ଆଉ ଭଗବାନଙ୍କୁ କେବଳ ସ୍ମରଣ କରିଦେବା ମାତ୍ରେ ଆମେ ପବିତ୍ର ହୋଇଯାଆନ୍ତି। ସ୍ମରଣ ମାତ୍ରେ ହିଁ ଜୀବ ପବିତ୍ର ହୋଇଯାଏ। ଯେତେବେଳେ ଆମେ ଭଗବାନଙ୍କୁ ସ୍ମରଣ କରିକି କୌଣସି କାମ କରିବା ଆରମ୍ଭ କରିଦିଅନ୍ତି, ତାପରେ ଯଦି ଆମର କିଛି ଅପବିତ୍ରତାର କିଛି ଦୋଷ ରହିଯାଇଥାଏ, ସେଇଟା ଆଉ ରହେନି। କାହିଁକିନା ଭଗବାନଙ୍କୁ ଆମେ ସ୍ମରଣ କରିବା ମାତ୍ରେ ଆମର ଶରୀର ଏବଂ ମନ ପବିତ୍ର ହୋଇଯାଇଥାଏ। ତ ଏଇଭଳି ଭାବରେ ପବିତ୍ରୀକରଣ ପାଇଁ ଶାସ୍ତ୍ରରେ ଅନେକ ପ୍ରକାର କଥା କୁହାଯାଇଛି, କିନ୍ତୁ ସବୁଠାରୁ ସହଜ କଥା ହେଉଛି ଏଇଆ ଯେ ଭଗବାନଙ୍କୁ ସ୍ମରଣ କରିଦେବା ମାତ୍ରେ ଆମେ ପବିତ୍ର ହୋଇଯାଆନ୍ତି। ଯଦି ଭଗବାନଙ୍କୁ ଗୋଟେ କ୍ଷଣ ପାଇଁ ଯଦି ଆମେ ସ୍ମରଣ କଲେ ଯଦି ଆମେ ପବିତ୍ର ହୋଇଯାଉଛନ୍ତି, ତାହେଲେ ଭଗବାନଙ୍କୁ ଆମେ ଯଦି ସବୁବେଳେ ସ୍ମରଣ କରିବା, ତାହେଲେ ଆମେ କେତେ ପବିତ୍ର ହେବା? ଆମର ମନ ବହୁତ ପବିତ୍ର ହୋଇଯାଇଥାଏ ଯେତେବେଳେ ଆମେ ଭଗବାନଙ୍କୁ ସ୍ମରଣ କରନ୍ତି। ହରି ସ୍ମରଣ ଦ୍ୱାରା ସବୁ ପ୍ରକାର ବିପଦ ଆପଦ ମଧ୍ୟ ଦୂର ହୋଇଯାଇଥାଏ। ଆହୁରି ମଧ୍ୟ ବିଷ୍ଣୁ ପୁରାଣରେ ଗୋଟେ ଶ୍ଲୋକ ଅଛି, ସ୍ମୃତେ ସକଳ କଲ୍ୟାଣ ଭାଜନମ୍ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିମ୍। ଅର୍ଥାତ୍ ଯେତେବେଳେ ଆମେ ପରମ ପୁରୁଷ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଯେତେବେଳେ ଆମେ ସ୍ମରଣ କରନ୍ତି, ସେତେବେଳେ ଆମେ ସକଳ କଲ୍ୟାଣର ଭାଜନ ବା ଯୋଗ୍ୟ ହୋଇଯାଆନ୍ତି। ତା ଅର୍ଥାତ୍ ହରିଙ୍କୁ ସ୍ମରଣ କରିବା ମାତ୍ରେ ଆମର ସବୁ ଅମଙ୍ଗଳ ଦୂର ହୋଇକି ଆମର ସବୁ ମଙ୍ଗଳ ହେବା ଆରମ୍ଭ ହୋଇଯାଇଥାଏ। ସେଇଥିପାଇଁ ତ କୁହାଯାଏ ନା, ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷୋ ମଙ୍ଗଳାୟ ତନୁହରି। ତ ଭଗବାନ ହେଉଛନ୍ତି ମଙ୍ଗଳମୟ ସ୍ୱରୂପ। ତାଙ୍କୁ ସ୍ମରଣ କରିବା ଦ୍ୱାରା ଆମର ଶରୀର ଏବଂ ମନ ପବିତ୍ର ହୋଇଯାଇଥାଏ, ସବୁ ବିପଦ ଆପଦ ଦୂର ହୋଇଯାଇଥାଏ ଏବଂ ସବୁକିଛି ମଙ୍ଗଳ ହୋଇଥାଏ। ଆଉ କେବଳ ସେତିକି ନୁହେଁ, ଭଗବାନଙ୍କୁ ସ୍ମରଣ କରିଦେବା ଦ୍ୱାରା ଆମର ସବୁ ପାପ ତାପ ଅପରାଧ ଯାହା ବି କିଛି ଅଛି, ତାହା ମଧ୍ୟ ଦୂର ହୋଇଯାଇଥାଏ। ତେଣୁ ଭଗବାନଙ୍କୁ ସ୍ମରଣ କରିବା ଦ୍ୱାରା ଏମିତି ଅନେକ ପ୍ରକାରର ଲାଭ ହୋଇଥାଏ। ତ ମୋଟାମୋଟି ଭାବରେ ମୋର ଆଜି କହିବାର କଥା ହେଲା ଯେ ଭଗବାନଙ୍କୁ ସ୍ମରଣ କରିବା ଦ୍ୱାରା ଆମେ ପବିତ୍ର ହୋଇଯାଆନ୍ତି, ଆମର ଶରୀର ଏବଂ ମନ ପବିତ୍ର ହୋଇଯାଇଥାଏ। ଜୟ ଜଗନ୍ନାଥ।